এটা କୋଉ ଛତୁର ଏଟା ଦେଖାଲା ପାଳ ଛତୁ ଏଟା କୋଉଠୁ ଆଣୁଛନ୍ତି ଏ ପାଖାପାଖି ସୋମନା ସେମାନେ ଖାଲି ତିଆରି କରୁଛନ୍ତି ସେମାନେ ମଞ୍ଜି ପ୍ରଡକ୍ସନ ତାଙ୍କର ଆଉ କେତେ ରହୁଛି ଏଥିରେ ଗୋଟେ 250 500 ଏଇଟା ପୁରା 15 ଟଙ୍କା ବୋତଲଟା 15 ଟଙ୍କା ଆଜ୍ଞା ତା ଦେହରେ 250 ଖଣ୍ଡେ ରହୁଥିବ ତାହେଲେ ହଁ ସେ ଯାହା ରହୁଥିବେ 200 ये घरे ପାଖରେ ରଖ ସେଟା ये आइଛି ଭାଇନାର ତା ମଞ୍ଜି 1 ନମ୍ବର ଦେଖନ୍ତୁ ତାର ତାର ଇଏ ଯେତେ ତାର ହାଡ଼ ହବ ଛତୁ ସେତେ ପ୍ରଡକ୍ଟ ବାହାରିବ ଏଟା ଭଲ ଅଛି ଏମିତିଆ ବୋଟଲରେ ଗୋଟେ ଇଏ କରୁଛନ୍ତି କାଚଟା ଭାଙ୍ଗିଦେଲେ ବାହାରି ଯିବ ଭିତରଟା ଆଜ୍ଞା ଯେତେ ହାଡ଼ ରହିବ ଖାଲି ଟୁକେଲା ମାତ୍ରେ ଗୋଟା ବାହାରିବ ଗୋଟା ଏଇଟା ପଛରେ ଆଇଛି ସାର୍ ଏ ମଞ୍ଜିଟା ପାଖରୁ ହେଇଛି ଆଉ ଗୋଟେ ଅଛି ଇଏ ଆସିନି ସମ୍ପୂର୍ଣ୍ଣ ଏଇଟା ପାଳ ଛତୁ ସବୁ ଆଜ୍ଞା ସବୁ ପାଳ ବର୍ତ୍ତମାନ ଆଉ ଅନ୍ୟ ଛତୁ କାହିଁ ଚାଲୁ ଆଉ ଏରା ତ ସବୁ ଆସିଯାଇଛି ଆଉ ଇଏ କ'ଣ ଡେଲି ଆପଣ କିଛି ମଗାଉଛନ୍ତି ବୋଧେ ପ୍ରାୟ ସବୁ ତାର ଯେତିକି ଆବଶ୍ୟକ ଆମେ ଆଣିଥିଲୁ ଏ ମାଲ ଟିକେ ଦିନେ 2 ଦିନ ହବ ଆମର ସେ ରେଡି ହେଲା ନଳା କାଟି ଦେଇଛୁ ସେଇଟାକୁ ସେଇ ଯେଉଁ କାଲି ଆଣିକି ଆଜି ମାଡ଼ିଦେବୁ ଆଜି ସେ ମଞ୍ଜି ତ ପଳେଇବ ସବୁ 80ଟା ପକେଟ ଆଚ୍ଛା ସେ ତ ରେଗୁଲାର ଏପଟୁ ସେପଟେ ରେଡି ହେଲା ଏପଟେ ବସିବ ଇଏ ଆଇଲେ 7-8 ଦିନ ଏଗୁଡ଼ା ଆଗରୁ ଆସିଛି ହଁ ଏଇଟା ଆଗରୁ ଏଇଟା ଆଗ ଆସିଛି ଏଇଟା ପଛରେ ଆଇଛି ଟିକେ ଅନ୍ଧାର ଘରେ ରଖିବାକୁ ପଡ଼ିବ ଆକ୍ଚୁଆଲି ଅନ୍ଧାରରେ ପବନ ବାଜିବ ଏଥିରେ ପବନ ବାଜିବ ଆଉ ଝରକା ଖୋଲା ହେଇଛି କାହିଁକି ସେଥିପାଇଁ ଝରକା ଖୋଲିକି ରଖ ଝରକା ଖୋଲିଛି ଫ୍ୟାନ୍ ଚାଲିଛି ଯେତେବେଳେ ଥଣ୍ଡା କରିବା ଯାଉଛି ହାଇ ସ୍ପିଡ ଫ୍ୟାନ୍ଟା ଲଗେଇ ଦେଉଛୁ ଇଏ ବେଡ୍ କ'ଣ ସବୁ ଏତେ ଥୁଆ ହେଇଛି ଶୋଇବେ ଆଉ ଆଜ୍ଞା ସେ ଆସିଛି ପଡ଼ିବ ସେଠି ଗୋଟେ ଯୋଡ଼େ ଗୋଟେ ବେପାରୀ ଆସିବ ଆପଣ ଟିକେ ବସିପାରିବ ହଁ ଆମେ ପୁଣି ବାଛିଲେ ଦେବୁ ଛତୁଟା ସାର୍ ନଡ଼ା ରହିଯାଉଛି ଏମିତିଆ ଆପଣଙ୍କ ବ୍ୟବହାର ପାଇଁ ମୁଁ କହିଲି ବେପାର କ'ଣ ଆଚ୍ଛା ଆମେ ଯେଉଁ ଉପରବେଳା ରହିଯାଉଛୁ ଏ ଘର 2-3ଟା ପଡ଼ିବ ସେଠି ଯୋଡ଼େ ପଡ଼ିଯିବ 5ଟା ଆଣିଛୁ ପ୍ରାୟ 2,500 ଲେଖା ଗୋଟେ ଲୁହା କେଉଁଠି ଭୁବନେଶ୍ୱରରୁ ଆଜ୍ଞା ଏ ଲୁହା ଏ ତ ପଡ଼ିଛି ଆଉ ବେଡ୍ ଇଏ ଯେଉଁ ସେ ସେଟା ଭଲ ହେଇଯିବ ଗାଈ ଖାଇବାକୁ ଦାନା ସବୁ ଆଉ କୁଣ୍ଡାଟା ସରିଯାଇଛି ଆଉ ଚୁଡ଼ା କୁଣ୍ଡା ଆସିବ 2-4 ଦିନ ଚୁଡ଼ା କଳରୁ ନେଇ ଆସୁଛ ଆଜ୍ଞା ଏଇଟା ଲୁହାରେ ହେଇଛି ବେଡ୍ ଗୁଡ଼ା ତଳେ ଗୋଟେ ଇଏ ଦିଆ ହେଇଛି ତଳେ ସବୁ ବିଟ ସେ ସବୁ ବିଟ ଅଛି ତା ଉପରେ ଗୋଟେ ସାର୍ ଏମିତି ଲାଗିଯାଇଛି ଏଠୁ ଲାଗିଯାଇଛି ସବୁଠୁ ଏପଟ ସେ ଫୋଲ୍ଡ ହେଇଯାଉଛି ଭଲ ଅଛି ଗଦି ଲାଗିଛି ନା ପ୍ଲାଇଉଡ୍ ଗୋଟେ ଦିଆ ହେଇଛି ପ୍ଲାଇ ପଟା ତା ଉପରେ ଥୁଆ ହେଇଛି ଇଏ ଫୋମ୍ ଗଦି ସେଠି ଧାନ ଥିଲା ଇଏ ଆଜି ସଫା ହେବ ଆଚ୍ଛା ଏ ସ୍ପ୍ରେୟର୍ଟା ରଖିଛନ୍ତି ଯେଉଁ ତା ଦେହରେ ଦେବେ ସ୍ପ୍ରେ ମରା ହେଉଛି ଉପରେ ପାଣିଟା ଥଣ୍ଡା କରିବା ପାଇଁ ଯେଉଁ ଦେଖିଲେ ଟିକେ ଟିକେ ଆସିନି ସେଥିରେ ତ ମଟର ଚଲେଇଲେ ସବୁ ଓଲାର ଦେବା ନା ସେଇ ସ୍ପ୍ରେ ମରା ହେବ ଯୋଉଟା ସ୍ପ୍ରେ ହେବ ଗୋଟେ ବ୍ୟାଟେରୀ ସେଇଟା ଚାର୍ଜର କୋଉଟା ସେଇ ଯେଉଁ ହଳଦିଆଟା ଚାର୍ଜର ଏଇଟା ହ୍ୟାଣ୍ଡେଲ ହାତ ଚଲେଇବ ସେଇଟା କ'ଣ ଧାନ ନା ଚାଉଳ ପେଶିବା ପାଇଁ ସାର୍ ସେଇଟା ହେଇଥିଲା ଗୋଟେ ଧୂପକାଠି ତିଆରି ହେବ ବୋଲି ଆଚ୍ଛା ଓହୋ ଏପଟେ ଭର୍ତ୍ତି କରି ସେପଟେ ହେଇଯିବ ନା ଆଜ୍ଞା ସେ ଗୋଟେ ଡାଲାଟା ପଡ଼ିଛି ସେଠି କ'ଣ ହେଲା ତାର ସାର୍ ପୁରା ଜାମ୍ ହେଇଗଲା ସେ ଯେଉଁ ଛାଡ଼ ସେ ଖାଲି ଚେଷ୍ଟା କଲେ ହେଲାନି କେତେ ବାଟ ଗଲେ ରହିଗଲେ ଆଉ ଆମେ ଦେଖିଲୁ ଇଏ କିନ୍ତୁ ଏଇଟା ଆମେ ଚାଷରେ ଖଟିକି ଅଭ୍ୟାସ ଅଛି ସେଥିରେ ବାହାରିବ ଧାନ କଟାଠୁ ରୁଆ କଟି ସବୁ ହଳ ବୁଲା ସହିତ ହାତ ବିଣ୍ଡି ଆଜି ଯାଏଁ ଯାଇନି ଆଚ୍ଛା ଗାଈ କେତେ କ'ଣ କ୍ଷୀର ଯେତିକି 4-5ଟି ଏଠି ଅଛନ୍ତି ଆଜ୍ଞା ये सब देसी गाई
सिंधी को वन फोर सर देसी चूल अच्छा 1 नंबर देसी कोडा से चूल मर्जी जो सियाड़ मुँह कर सियाड़ू जे मुंग हाँ हाँ এইটা দেশি 1 4 মিশা সেইটা পুরা এইটা সেই 1 4 মিশা সেইটা সিন্ধি এটা जो सिंधी सिंधी तार कलर दिनକୁ 200 ଖର୍ଚ୍ଚ हाँ बेसी खर्च केते क्षीर କ୍ଷୀର ଆଉ ଦଉନି ଏଇନା ଜନ୍ମ କରିବ अच्छा 200 ଟଙ୍କା पर डे खर्च होउछ ହଁ 14 କିଲୋ 12 କିଲୋ କ୍ଷୀର ଦଉଛି ଆଉ କ୍ଷୀର ଦଉଛି ନାଇଁ ଏବେ ଛାଡ଼ିଗଲେ ତା ଛୁଆ ଶୋଇছে ତା ପାଖେ ହଁ ତା ଛୁଆଟା ସେଇଟା ସେଇଟା ଦେଶୀ ବଡ଼ ସାଇଜ ଯେଉଁ ବଡ଼ ଗାଈ ସେ ହଁ सिंधी एठू आनी ना बाहर कोठू ସାର୍ ଆମର ଏଇଠି ଅଛି पाख ଏଇ ପାଖକୁ ଏଇ ଆଗ ମୋଡ଼ରୁ 30,000 35,000 ବଡ଼ ଶ୍ରୀରାମପୁର ପାଖରୁ ନାଇଁ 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 ବଡ଼ ଶ୍ରୀରାମପୁର ସିଆଡ଼େ ଆମର ଏଇଠି ଶାଗୁଆ ଏଇଟା ଶାଗୁଆ ସେଇଟା ନାଗପୁର ଯାଉଛି ସେ ଶାଗୁଆର ये क्षीर केते दउछे गाय ଇଏ ଅଇନା 5 କିଲୋ 5 किलो ଦଉଥିଲା 14 କିଲୋ ମାସ ହେଲାଣି ଗର୍ଭ ଅଛି ପୁରା ଗର୍ଭ ହେଇଗଲି ଅଇନା 5 କିଲୋ ଲେଖା ଚାଲିଛି ହଁ कौन चोकड़ खेल दउछे ଚୁଡ଼ା କୁଣ୍ଡା ମୁଗ ଚୁନି हम्म ସେଇଠି ଥୁଆ ହେଇଛି ପୁରା ଚୁଡ଼ା କୁଣ୍ଡାଟା ସଜାଇଛି ନଦେଲେ ସେ ନ ଖାଇଲେ କୁଆଡ଼ୁ ଗାଳିବେ ଆଉ ତ ପାଳ ଅଛି ପଡ଼ୁଛି ଆଉ ଏଇଠି ଦେଖୁନ କେତେ ଅଳିଆ କରୁଛନ୍ତି ସବୁ ସଫା ହବ ଆପଣଙ୍କୁ ଆମେ धन्यवाद ଆପଣ ଆସିବୁ ପୁଣି ନେକ୍ସଟ ଆପଣଙ୍କର ସବୁ ଯେଉଁ ଅଛି ଛତୁ ଆଉ କେତେବେଳେ ଅଧିକା ହେଉଛି କ'ଣ ହେଉଛି ପ୍ରଡକ୍ସନ୍ ଆଉ ଔଷଧ କ'ଣ କିଛି ତା ଦେହରେ ପକାଉଥିଲେ କି ଯେଉଁଟାକି କିଛି ପୋକ ବା ଏସବୁ ଲାଗିବା ପାଇଁ ଅଛି ନା ଟିକେ ଦେଖେଇବେ ଔଷଧ ହଁ ତା ପାଣିରେ ଭିଜିବା ପୂର୍ବରୁ ନା ସେ ପାଣିରେ ପାଣି ଦିଆହବ ନା ଆଚ୍ଛା ଆଚ୍ଛା ଯେଉଁ କୁଣ୍ଡେରେ ପାଣି এটা ফর্মালডিহাইডটা নাকি সলিন এটা এটা ভিটামিন পাউডর এটা সেই ଛତୁ ପାଇଁ ଦେଉଛନ୍ତି ପ୍ରଡ଼କ୍ଟ ଗ୍ଲେଜ୍ ରହିବ ଗ୍ଲେଜ୍ର ଏଇଟା ଭିଟାମିନ୍ ବାବିଷ୍ଟନ୍ ଏଇଟା କେତେ ଗ୍ରାମର ଏଇଟା 100 ନା 100 ଗ୍ରାମ 220 ଟଙ୍କା 100 ଗ୍ରାମକୁ ଏଇଟା କେତେ ଦେଉଛନ୍ତି କ'ଣ क्वांटिटी केते दउछन 50 ग्राम 50 ग्राम से पानी रे गोळेकी स्प्रे करा गोट ये पोटा देइनु अच्छा ये पुटु देइछु जो सब स्पिन आइछि को मॉडल कोन होउछि तो तो आगे हमें नुवा करछु ना ये वर्ष राति के कर हबो नेक्स्ट ईयर आपण ठीक एटा केते दउछन लिक्विड टाको 100 ग्राम 100 ग्राम देबे आज्ञा ताको पानी रे मिसै की स्प्रे ये मोटर चलछि पानी ढोला होछि से बुलिला चारियारे से बुले देले स्प्रे कर दे एटा 5 लीटर आछी आ द्वारा एक्चुअली कोन रोग माने पोको हेबेनी ना कोन एटार बेनिफिट कोन एटा पिंपुडी मुसा ए लागेनी एरा प्रोडक्ट सब किछि क्षति करियो पिंपुडी मुसा गुडा आसीबेनी ताले प्रोडक्शन टा बढ़िबो हां पिंपुटा लगे ये जो दिया गहम से लगी जाए ना ना पिंपुड़ लगे ब्लीचिंग ब्लीचिंग पहला देखी धड़ा धड़ा पड़ी सी पूरा घास गोटे रखे दौन गोटे स्टीम उठा माने सफा है सी सब पदार फबड़ा तेगुड़ा नॉर्मली यूज हो सब प्राय दौरान ये एबे सर एबे जस्ट आरंभ आरंभ कल କିନ୍ତୁ ଏଇଟା ଭଲ ରେଜଲ୍ଟ ଦେଉଛି କୌଣସି ପୋକ ଫୋକ ଆସୁନାହାନ୍ତି ପିମ୍ପୁଡ଼ି ଏସବୁ ଆସୁନାହାନ୍ତି କିନ୍ତୁ ଏଇଟା ତା ଦେହରେ ମିଶିଲେ କିଛି ଅସୁବିଧା ନାହିଁ ତ ମାନେ ଛତୁରେ ମିଶିଲେ କିଛି ଅସୁବିଧା ନାହିଁ କିଛି ନାହିଁ ଏଇଟା ମାନେ ଛତୁଟାକୁ ଠିକ ରଖିବ ମାନେ ଏଇ ମେଲ୍ ଫେଲ୍ ହେବନି ପୋକ ଏ ସବୁ ଜୀବାଣୁ ଆଟାକ୍ ନାହିଁ ଇଏ କେମିକାଲ ନୁହଁ ଏ ଭିଟାମିନ୍ ପାଉଡରଟା जाओ धन्यवाद आपनको पुणी हमें एटा दिया होची नोडा नरम करेबो एटा नोडा को नरम कर अच्छा अच्छा ठीक है हो आपनको पूरा नोडा आउरी भी गोटे थर आसीबा आ नोडा